ସୁଭଦ୍ରା ସଚେତନତା ରଥ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ ସୁଭଦ୍ରା ଯୋଜନା ହେବ ଅସ୍ମିତାର ପରିଚୟ, ପ୍ରତି ଅଞ୍ଚଳକୁ ଯିବ ସଚେତନତା ରଥ। ଗିରଫ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ, ଆଜି ଗିରଫ ହୋଇଥିବା ସୂଚନା ମିଳିଛି। ଟଙ୍କା ସୁନା ସହ ଦାମୀ ପ୍ଲଟ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଧରାପୃଷ୍ଠରେ ପୂଜା ପାଉଛନ୍ତି ଗଜାନନ। ଚଳଚଞ୍ଚଳ ବିଭିନ୍ନ ଅନୁଷ୍ଠାନ, ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆସନ୍ତା 2-3 ଦିନ ମଧ୍ୟରେ ନେବ ଅବପାତର ରୂପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ, ପ୍ରବଳ ବର୍ଷା ନେଇ 22 ଜିଲ୍ଲାକୁ ୟେଲୋ ଆଲର୍ଟ।